नमस्कार जय जगन्नाथ साईप्रिया यात्रा यूट्यूब चैनल को आपन को स्वागत। दर्शक बंधु आज ହେଉଛି 14 ଫେବୃଆରୀ 2026 ଶନିବାର। आसंतु जानिबा आजिर यात्रा खबर विषय। आज केउ यात्रा पार्टीर केउ नाटक हेबो आसंतु जानिबा एही संपर्कीय सूचना। ଯାତ୍ରା ସିଂହ ବାହିନୀ ଆଜି ପ୍ରଥମ ରଜନୀ। ଶରଣକୂଳ ଲଡ଼ୁବାବା ନୟାଗଡ଼ ନାଟକ ତୁ ମୋ ବଜରଙ୍ଗୀ। ଅପେରା ଅଷ୍ଟଶମ୍ଭୁ ଆଜି ଶେଷ ରଜନୀ। ଦୁଆଁ ଅଳାସ ବୋରିକିନା ଜଗତସିଂହପୁର ନାଟକ ଚାଲ ଦେଖିଯିବା ଅଷ୍ଟଶମ୍ଭୁକୁ। ତାରିଣୀ ଗଣନାଟ୍ୟ ଆଜି ଶେଷ ରଜନୀ। ବାଉଁଶଗଡ଼ା ଶାଳପଡ଼ା କେନ୍ଦୁଝର ଆଜିର ନାଟକ ଜୀବନ ଖୋଜୁଛି ଜରାନିବାସ। ଯାତ୍ରା ଓମକାର ଆଜି ଚତୁର୍ଥ ରଜନୀ। କଡ଼ମା ରଗଡ଼ି ଯାଜପୁର ରୋଡ଼ ନାଟକ ପାରିବେନି କେହି ଅଲଗା କରି। ଅପେରା ଶ୍ରୀମନ୍ଦିର ଆଜି ଦ୍ୱିତୀୟ ରଜନୀ। ଶଗଡ଼ା ନିମାପଡ଼ା ପୁରୀ ନାଟକ ଜାନୁଆର। କଳିଙ୍ଗ ଗଣନାଟ୍ୟ ଆଜି ପ୍ରଥମ ରଜନୀ। ମାନିପୁର ସ୍ୱର ବାଲେଶ୍ୱର ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ପ୍ରଥମ ରଜନୀ। ପରମହଂସପୁର 42 ମୌଜା କଟକ ନାଟକ କାହ୍ନାରେ ତୋ ବାଟ ରହିଛି ଚାହିଁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଶେଷ ରଜନୀ। ନିମପୁର ଜଗତସିଂହପୁର ନାଟକ ସୀତା ଚୋରି ହେଲା ପଞ୍ଚବଟୀରେ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଦ୍ୱିତୀୟ ରଜନୀ। ରାମବାଗ ଯାଜପୁର ଟାଉନ ନାଟକ ହାଇଦର। ଯାତ୍ରା ଧଉଳି ଆଜି ଦ୍ୱିତୀୟ ରଜନୀ। ପଣସପଦା ବ୍ରହ୍ମଗିରି ପୁରୀ ନାଟକ ସବୁ ଅଙ୍କ ଭୁଲ ହେଇଗଲା। ପାର୍ବତୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ପାଟୁଳି ଜାମୁଝାଡ଼ି ବାଲେଶ୍ୱର ନାଟକ ଭଗବାନ ମୋତେ ମରଣ ହଉ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତୃତୀୟ ରଜନୀ। ନିର୍ମଳା ପିପିଲି ପୁରୀ ନାଟକ ବଡ଼ ଲୋକ ଛୋଟ ଲୋକ। ଶିବାନୀ ଗଣନାଟ୍ୟ ଆଜି ଚତୁର୍ଥ ରଜନୀ। ମହିଧରାପଡ଼ା ତ୍ରିନାଥ ବଜାର କଟକ ନାଟକ ମେମ୍ ସାହେବ। ଯାତ୍ରା ନାଟ୍ୟ ମଣ୍ଡପ ଆଜି ଚତୁର୍ଥ ରଜନୀ। ପାଲିସାହି ପାଟଣା ରାଜନଗର କେନ୍ଦ୍ରାପଡ଼ା ନାଟକ ଲେଡି ଗ୍ୟାଙ୍ଗଷ୍ଟାର। ଯାତ୍ରା ଦୁର୍ଗା ମନ୍ଦିର ଆଜି ଶେଷ ରଜନୀ। ନରେନ୍ଦ୍ରପୁର ନୂଆ ସୋମେଶ୍ୱରପୁର ସତ୍ୟବାଦୀ ପୁରୀ ନାଟକ ଛାତି ଭିତରେ ମୋ ସାଥୀର କଥା। ଯାତ୍ରା ରାଜନନ୍ଦିନୀ ଆଜି ପ୍ରଥମ ରଜନୀ। 46 ପଳାଶ ପନ୍ତ ଭଦ୍ରକ ନାଟକ ଏମିତି ବିଚାର କେବେ ଦେଖିନି। ଅପେରା ଯାଜ୍ଞସେନୀ ଆଜି ଦ୍ୱିତୀୟ ରଜନୀ। କରଡ଼ାବଣୀ ନିହଲ ପ୍ରସାଦ ଢେଙ୍କାନାଳ ନାଟକ ଲୁହର ହିସାବ ରଖିଛି କିଏ। ଯାତ୍ରା ରଙ୍ଗମହଲ ଆଜି ଚତୁର୍ଥ ରଜନୀ। ନୟାହାଟ ଜହ୍ନିବାଲିଆ ପୁରୀ ନାଟକ କାନ୍ଦୁଛି ମୁଁ ଖାଲି ତୋ ପାଇଁ। କୋଣାର୍କ ଗଣନାଟ୍ୟ ଆଜି ପ୍ରଥମ ରଜନୀ। ସାଉଡ଼ୁ ସ୍ୱର ବାଲେଶ୍ୱର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ରାଜଧାନୀ ଅପେରା ଆଜି ପ୍ରଥମ ରଜନୀ। କନ୍ତୁର ପଣ୍ଟା ପୁଣ୍ଡେଇ କେନ୍ଦ୍ରାପଡ଼ା ନାଟକ ଏକା ଏକା ସେ ଏକଲବ୍ୟ। ଯାତ୍ରା ଇନ୍ଦ୍ରଭୁବନ ଆଜି ଶେଷ ରଜନୀ। କଣ୍ଟିଲ ନୀଳମାଧବ ନୟାଗଡ଼ ନାଟକ ସକଳ ତୀର୍ଥ ତୋ ଚରଣେ। ତୁଳସୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ। ନୂଆପୁର ଗୋପାଳପୁର ବାଲେଶ୍ୱର ଏଇ ବୋଧେ ଶେଷ ଦେଖା। ଯାତ୍ରା ସ୍ୱପ୍ନମହଲ
ଆଜି ଶେଷ ରଜନୀ। ଗନ୍ଧିଆ ଢେଙ୍କାନାଳ। ନାଟକ ହାରିଲି କେତେ ମୁଁ ଜିତିଲି କେତେ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଜି ପ୍ରଥମ ରଜନୀ। ଗଡ଼ ରୋଡ଼ଙ୍ଗ ବ୍ରହ୍ମଗିରି ପୁରୀ। ନାଟକ ଗୁମୁରି କାନ୍ଦୁଛି ଫୁଲ ସବାରି। ଅପେରା ରାଜ ଦରବାର। ଆଜି ଶେଷ ରଜନୀ। ନୂଆ ଶାସନ ଆଠଗଡ଼ କଟକ। ନାଟକ କେତେ କନ୍ଦେଇବୁ କଳା ସାହାନ୍ତ। ଯାତ୍ରା କଳିଙ୍ଗ ଦରବାର। ଆଜି ପ୍ରଥମ ରଜନୀ। ପଦାଗାଁ ଖନ୍ତାପଡ଼ା ବାଲେଶ୍ୱର। ନାଟକ କିଛି ନୁହେଁ ମୁଁ ତୁମ ବିନା। ଯାତ୍ରା ନ୍ୟୁ ତାରିଣୀ ଅପେରା। ଆଜି ତୃତୀୟ ରଜନୀ। ତୁଟ ତୁଡ଼ିଗଡ଼ିଆ ବାଲେଶ୍ୱର। ନାଟକ ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ। ଦୁର୍ଗାଶ୍ରୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ। ମହିଷା କୃଷ୍ଣପ୍ରସାଦ ପୁରୀ। ନାଟକ ବାଟ ପାଉନି ମୁଁ ହାଟ ମଝିରେ। ମା ଜଗତ ଜନନୀ ଅପେରା। ଆଜି ପ୍ରଥମ ରଜନୀ। ରାଣୀତାଲ ଭଦ୍ରକ। ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା କଳିଙ୍ଗ ସମ୍ରାଟ। ଆଜି ଦ୍ୱିତୀୟ ରଜନୀ। ସ୍ୱର୍ଗଛିଡ଼ା ବମ୍ବେ ଛକ ବାରିପଦା ମୟୂରଭଞ୍ଜ। ନାଟକ ଏଠି ଆଖିକୁ କାନ୍ଦିବା ମନା। ଅପେରା ଚକଲେଟ ପରିବାର। ଆଜି ଦ୍ୱିତୀୟ ରଜନୀ। କାଦବରାଙ୍ଗ ଆଗରପଡ଼ା ଭଦ୍ରକ। ନାଟକ ସ୍ୱାମୀ ମରିଗଲେ କାନ୍ଦିବି ନାହିଁ। ଯାତ୍ରା ମଞ୍ଚ ମୟୂରୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ। ବଡ଼ କେରେକୋ ବାରିପଦା ମୟୂରଭଞ୍ଜ। ନାଟକ ସିନ୍ଦୁର ହଜିଲା ଶୁଭରାତ୍ରିରେ। ମଧୁବାସନ୍ତୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ। ପୀରହାଟ କାଶୀପୁର ଭଦ୍ରକ। ନାଟକ କାନ୍ଦିଲେ ଏଠି ଶୁଣିବ କିଏ। ମା ଯାତ୍ରା ପରିବାର। ଆଜି ଦ୍ୱିତୀୟ ରଜନୀ। କୋଳିଗାଁ ଖମ୍ତାପଡ଼ା ବାଲେଶ୍ୱର। ନାଟକ କଟି କଟି ଡବଲ କଟି। ଅପେରା ଦାରୁ ବ୍ରହ୍ମ। ଆଜି ପ୍ରଥମ ରଜନୀ। ଗୋଠଗଡ଼ିଆ ନଳବାହାର ବାଲେଶ୍ୱର। ନାଟକ ମୋ ସୁଖରେ ତୁ ମୋ ଦୁଃଖରେ ତୁ। ଅପେରା ଉତ୍କଳ ସମ୍ରାଟ। ଆଜି ଦ୍ୱିତୀୟ ରଜନୀ। ଦୁଡ଼ୁକ ଯଶୀପୁର ମୟୂରଭଞ୍ଜ। ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ। ଚନ୍ଦ୍ରପୁର ଭଦ୍ରକ। ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। ବନଦୁର୍ଗା ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ। ପ୍ରହରାଜପୁର ରାଜନଗର କେନ୍ଦ୍ରାପଡ଼ା। ନାଟକ ରାତିକ ପାଇଁ ମୁଁ ଅସତୀ ହେବି। ଏକ ବିଶେଷ ସୂଚନା। ଯଦି କୌଣସି ଯାତ୍ରାପାର୍ଟିର ନାଟକ ପରିବର୍ତ୍ତନ ହୁଏ କିମ୍ବା ନାଟକ ପରିବେଷଣ ବନ୍ଦ ହୁଏ ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଜୟ ଜଗନ୍ନାଥ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବା ସହ ଡେଲି ଯାତ୍ରା ଅପଡେଟ ପାଇବା ପାଇଁ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।